ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ। ବର୍ତ୍ତମାନ ଏ ଝିଅ ନାଁ ବର୍ଷା ଆଉ ଜଗନ୍ନାଥ ମହାପ୍ରଭୁ 2018 ମସିହାରେ ମୋତେ ଆଉ ମା ମଙ୍ଗଳା ବୁଢ଼ୀ ଯାହା ସୁଟିଂ ଥିଲେ ତା ମାନେ ସେମିତି ଅଘଟଣ ଘଟିବାରୁ ମୁଁ ଅନୁମାନ କରୁଛି, ଅନୁଭବ କରୁଛି, ଯାହାକି ଆଦେଶ ଦେଇଥିଲେ ଏଇ ଝିଅ ସହିତ ବାହାଘର ହେବ, ନହେଲେ ତୁମ ବଂଶରେ କେହି ରହିବେନି, ତା ବଂଶରେ କେହି ରହିବେନି। ସେ ଝିଅ ମୋତେ ପସନ୍ଦ କଲା, ଆମେ କଥାବାର୍ତ୍ତା ହେଇକି ଆମେ ସତ୍ୟ କରିଦେଇଥିଲୁ ବାହା ହେବା ପାଇଁ। ସେ ଝିଅ ତା ବର୍ଷେ ଦେଢ଼ ବର୍ଷ ଭିତରେ ତା ମାଆକୁ କହିଦେଇ ସାରିଥିଲା। ବର୍ତ୍ତମାନ ମୁଁ ଯେତେବେଳେ ତାଙ୍କ ଘରଠି ସେ କଥା କହିଲି, ସେ ଝିଅ ବି ମୋ ଖୁଡ଼ି ହାତରେ ଖବର ଦେଇଥିଲା ଆମ ଘରକୁ। ମୁଁ ଯେତେବେଳେ ତାଙ୍କ ଝିଅ ଘରଠି କହିଲି, ମୋତେ 6 ଫେବୃଆରୀ 2026 ଦିନ ଧକ୍କା ମାରିକି ପଠାଇଲେ, କହିଲେ ଥାନାକୁ ଯା। 21 ଫେବୃଆରୀ 2026ରେ ମୁଁ ଥାନାକୁ ଗଲି। ସେଥିରେ ବି ସେ ଡାକିଲେ, ଥାନାକୁ ଗଲେନି। ବର୍ତ୍ତମାନ 24 ଫେବୃଆରୀ 2026ରେ ତା ବାପା ମା ମୋତେ ବାଡ଼ିଆ ପିଟା କଲେ ବାଟରେ। ବେପାର ଯାଉଥିଲି ଗୋଟେ ପଇସା ବାକି ଆଦାୟ କରିବାକୁ। ତାପରେ ସେଇଠୁ ପୁଣି ଏବେ 12 ଏପ୍ରିଲ 2026ରେ ମୁଁ ବେପାର କରିବାକୁ ଯାଉଥିଲି ବୀରବଳଦେବପୁର ଆମ ସ୍କୁଲ ପାଖରେ ଟର୍ଣ୍ଣିଂ ବୁଲିଲା ଆସକୁ ମୋ ଆଗରେ ଗାଡ଼ି ରଖିକି ମୋତେ ବାଡ଼ିଆ ପିଟା କଲେ। ମୋ ମୁଣ୍ଡ ବିନ୍ଧା ହେଉଛି, ମେଡ଼ିସିନ ଖାଉଛି ଟିକେ ଟିକେ, ଆଉ ଦରଜ ଅଛି। ଆଜିକି ହେଇଗଲା 26 27 ତାରିଖ ପାଖାପାଖି। ଆଉ ଆପଣ କମେଣ୍ଟ କରନ୍ତୁ, ଭଲ ପାଇ ସତ୍ୟ ମାନେ କରିବା କିମ୍ବା ସତ କହିବା କ'ଣ ଭୁଲ? ଏପରିକି ମୁଁ ଛାଡ଼ିଲେ ମୋ ବଂଶରେ କେହି ରହୁନାହାନ୍ତି, ସେ ଛାଡ଼ିବ ତା ବଂଶରେ ସହ ମୋ ବଂଶରେ ବି କେହି ରହିବେନି। ଏଇଭଳିଆ ଭବିଷ୍ୟତ ଦେଖି ସାରିଛି। ଯାହା ଘଟୁଛି ଠାକୁର କହିଛନ୍ତି, ସେ ଅନୁସାରେ ଅଘଟଣ ଘଟୁଛି। ମୋ ପାଖରେ ଆଉ ରାସ୍ତା କିଛି ନାହିଁ। ମୁଁ ଆପଣମାନଙ୍କୁ ଜଣାଉଛି, ଏପରିକି ଯଦି ଆମକୁ ଅଲଗା କରିଦିଆଯାଏ, ଅଲଗା ଆଡ଼େ ବାହା କରିଦିଆଯାଏ, ତ ତାହେଲେ ବି ଆମ ବଂଶରେ କି ସେ ଅଲଗା ଜାଗାର ପିଲାମାନେ କି ଯାହାକୁ ଆମେ ବାହା ହେଇଥିବୁ, ସେମାନେ କେହି ବଞ୍ଚିବେନି। ଏଇଭଳିଆ ଭବିଷ୍ୟତ ଦେଖି ସାରିଛି। ଇଆଡ଼େ କହିଛନ୍ତି ତୁ ବାହା ହେଇକି ଆଉ କାହାକୁ ବାହା ହେଇପାରୁ, କିନ୍ତୁ ତାକୁ ବାହା ହେବୁ, ନହେଲେ ଏମିତି ତୁମ ବଂଶରେ କେହି ରହିବେନି। ମୁଁ ଏଥର କ'ଣ କରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତା ବାପା, ମାମୁଁ, ବୋଉ ମୋତେ ଯେଉଁଠି ଦେଖି ଆଉ ପିଇସି ପୁଅ ଭାଇ ଯେଉଁଠି ଦେଖିଲେ ମୋତେ ବାଡ଼ଉନ୍ତି। ଆଇନ 16 ଅନୁସାରେ ମୁଁ ଚାରିଆଡ଼େ ବୁଲିକି ବେପାର ଧନ୍ଦା, କାମ ଧନ୍ଦା କରିପାରିବି। ମୁଁ ତ ତାଙ୍କ ସହିତ କଳି କରୁନି, ସେ ମୋତେ ବାଡ଼ଉନ୍ତି, ଓଲଟା ମିଛରେ କହନ୍ତି ମୋ ବାପା କେଉଁଠି ତାଙ୍କୁ କହିଛି ବାଡ଼େଇବାକୁ। ଏଥିରେ ମୁଁ ଥାନାରେ ବି କେସ୍ କରିଛି। ସେମାନେ ବି ପଛଉନ୍ତି, କ'ଣ ପାଇଁ ପଛଉନ୍ତି ମୁଁ ସେଇଟା ଜାଣିନି। ଏଥିରେ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ସପୋର୍ଟ କରୁଛନ୍ତି। ଦୟାକରି ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଥିବେ। ତେଣୁକରି ଅନୁରୋଧ କରୁଛି, ମୁଁ ଯଦି ମିଛ କହୁଛି ତାହେଲେ ଝିଅକୁ ମୋତେ ପ୍ରଭୁ ସୋମନାଥ ମହାଦେବଙ୍କର ପାଦୁକ ଧର କି ପ୍ରଭୁ ବୁଢ଼ାଲିଙ୍ଗଙ୍କର ପାଦୁକ ଧର, ଆମେ କହିବାକୁ ରାଜି ଅଛୁ ଆମେ ସତ୍ୟ କରୁଛୁ କି ନାହିଁ। ଆଉ ଝିଅ ମୋତେ ବାହା ହେବାକୁ ରାଜି, ମୁଁ ତାକୁ ବାହା ହେବାକୁ ରାଜି। ଦୟାକରି ଆମକୁ କେହି ସାହାଯ୍ୟ କରନ୍ତୁ।